ଉପରେ ଚକାଚକ ଭିତରେ ଫମ୍ପା ଫାଇଭ୍ ଟି ନାଁରେ କୋଟି କୋଟି ଟଙ୍କା ହରି ଲୁଟ୍ ରଙ୍ଗମାରି ବିଲ୍ଡିଂକୁ କରାଗଲା ଚକାଚକ ଭୋଗରାଇ ବ୍ଲକର 18 ପଞ୍ଚାୟତକୁ ନେଇ ଚାଲିଛି କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନା ଉପରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି 2011 ପାଖରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିଲେ ମଧ୍ୟ ନିର୍ବାଚନ 2 ମାସ ପୂର୍ବରୁ କର୍ମଦା ହସ୍ପିଟାଲକୁ ରୂପାନ୍ତରଣ କରି ନାଁରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ କିନ୍ତୁ ହସ୍ପିଟାଲର ସ୍ଥିତି ସଙ୍ଗୀନ ବେହାଲ ହୋଇପଡ଼ିଛି ରୋଗୀ ସେବା ନା ହେଉଛି ଅସ୍ତ୍ରୋପଚାର ନା ମିଳୁଛି ମେଡିସିନ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ପାଇପାରୁ ହସ୍ପିଟାଲରୁ ମୁହଁ ଫେରାଇ ନେଉଛନ୍ତି ରୋଗୀ ଏଠି ଫାଇଭ୍ ନାଁର ସବୁ ଚକାଚକ ଭିତରେ ହେଉଛି ବହୁତ ଫମ୍ପା ଆଉ ଔଷଧପତ୍ର ଯାହା ଦେଉଛନ୍ତି ସେ ଔଷଧପତ୍ର କାହାକୁ ଝାଡ଼ାକୁ ଯାହା ପେଟ ବଥାକୁ ସେଇଆ ଜ୍ୱରକୁ ସେଇଆ ଏଠି ଗୋଟେ ଦୁର୍ଘଟଣା ଘଟିଲା ମାତ୍ର ଯଦି ଏଠିକି ଡାକ୍ତର ଅଛି ବୋଲି ଯଦି ଆସିବ ଡାକ୍ତର ନାହିଁ କିଛି ନାହିଁ ନାଷ୍ଟ ବାଲେଶ୍ୱର କଟକ ଧରିବେ ନା ଯିବା ପାଇଁ ଡାକ୍ତର ଫାକ୍ତରେ ଏଠି ଆସିଲେ ଭଲ ହୁଅନ୍ତା ଆଉ ଡାକ୍ତର ଧରନ୍ତୁ 6 ଜଣ ରହିବା କଥା ଡାକ୍ତର ଏଠି 3 ଜଣ ଡାକ୍ତର ସେବା ଠିକ୍ରେ ମିଳୁ ନାହିଁ ଆଉ ଗରିବ ଲୋକ ପାଇଁ ଏଠି ସବୁ ହସ୍ପିଟାଲ ବିରାଟ ଚକଚାକ ହେଲା କିନ୍ତୁ ଏଠି ଡକ୍ଟର ନାହାନ୍ତି ଡକ୍ଟର ରହିଲେ ଏଠି ଉପକୃତ ହୁଅନ୍ତେ ବନ୍ୟାଞ୍ଚଳ ଲୋକ ଉପକୃତ ହୁଅନ୍ତେ ପ୍ରତ୍ୟେକ ଦିନ 300ରୁ ଉର୍ଦ୍ଧ୍ୱ ରୋଗୀ ହସ୍ପିଟାଲ ଆସୁଛନ୍ତି ମାତ୍ର ମିଳୁନି ଔଷଧ 6 ମାସ ଧରି ରୋଗୀଙ୍କୁ ଆୟୁର୍ବେଦିକ ଔଷଧ ମିଳୁନଥିବା ଅଭିଯୋଗ ମଧ୍ୟ ହୋଇଛି ମେଡିକାଲରେ ଅନେକ ପୋଷ୍ଟ ମଧ୍ୟ ଖାଲି ପଡ଼ିଛି ତେବେ ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛନ୍ତି ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଇଏ ଇଲେକ୍ସନ ପାଖକୁ ଅଛି ସେଥିପାଇଁ ଭୋଟ ନେବା ପାଇଁ କି ତରବରିଆ ଭାବେ ଗୋଟେ ରଙ୍ଗ ମାରିକି କରିଦେଇଛନ୍ତି ଆଉ ଶିଶୁ ବିଭାଗର ଡକ୍ଟର ଆସନ୍ତୁ ନର୍ସ ଅଧିକା ଆସନ୍ତୁ ସଫିସିଏଣ୍ଟ ଔଷଧ ରୋଗୀଙ୍କୁ ଯୋଗାଇ ଦିଆଯାଉ ଯନ୍ତ୍ରପାତି ଅପରେସନ ପାଇଁ ଯୋଗାଇ ଦିଆଯାଉ ଔଷଧ ଗଭର୍ଣ୍ଣମେଣ୍ଟରୁ ଆମର ଯେଉଁ ଆୟୁଷ ଡିପାର୍ଟମେଣ୍ଟ ତରଫରୁ ମେଡିସିନ ସପ୍ଲାଏ ହେଇଥିଲା ସେଇଟା ସରିଗଲା ସରିଗଲା ପରେ ଆମେ ଇଣ୍ଡେଣ୍ଟ ଦେଇଛେ ଆସିନାହିଁ ସେମାନେ କହୁଛନ୍ତି ଆର୍କେଏସ୍ରୁ ଆପଣ କିଣିକି ପେସେଣ୍ଟକୁ ଦିଅନ୍ତୁ ଆର୍କେଏସ୍ରୁ ଯେତିକି ପଇସାରେ ମେଡିସିନ ଦିଆହେଉଛି ସେଇଟା ସଫିସିଏଣ୍ଟ ନୁହଁ କର୍ମଦା ମେଡିକାଲକୁ କେବେ ରାଜ୍ୟ ସରକାର ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।